କଟକ ସଦର ଅନ୍ତର୍ଗତ ଗତିରାଉତପାଟଣା ସ୍ଥିତ ଶ୍ରୀ ଶ୍ରୀ ଶାରଦା ରଞ୍ଜନ ରାମାୟଣ ପ୍ରଚାରିଣୀ ସଭାର ସଭାପତି ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ମହାରଣା ତଥା ସମ୍ପାଦକ ନିରଞ୍ଜନ ବେହେରା ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟ ଓ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ପ୍ରଚେଷ୍ଟାରେ 55ତମ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆଜି ବିପୁଳ ଭକ୍ତ ସମାଗମରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନ ଦ୍ୱାରା 1970 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏହି ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନ ତଥା ଗ୍ରାମବାସୀମାନଙ୍କର ସହାୟତାରେ ହୋଇଆସୁଅଛି। ଅନୁଷ୍ଠାନର ମେମ୍ବର ଜଣେ ଅଛି, ପ୍ରମୋଦ କୁମାର ଦଳେଇ। ଆମର ଦୀର୍ଘ 55 ବର୍ଷ ହେବ ଏ ଶାରଦା ରଞ୍ଜନ ରାମାୟଣୀ ପ୍ରଚାରଣୀ ସଭା ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। 1971 ମସିହା ଠାରୁ ଆରମ୍ଭ ପ୍ରତିଷ୍ଠା ହୋଇଥିଲେ, ଆଜିକି ନେଇ 55 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏ ଆଖପାଖ ଅଞ୍ଚଳରୁ ହଜାର ହଜାର ରାମପ୍ରେମୀ, ଭକ୍ତପ୍ରେମୀ ଆସି ଏହି ଆନନ୍ଦ ଠାକୁରଙ୍କର ଦର୍ଶନ ଲାଭ କରନ୍ତି। ଆମର ଏଇ ବର୍ଷ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଶାରଦା ରଞ୍ଜନ ରାମାୟଣ ପ୍ରସାରଣୀ ସମିତିର ସଭାପତି, ଗତିରାଜ ପାଟନା। ଆମର ଏଠି ପଞ୍ଚାୟତ ଅନୁଷ୍ଠାନ, ଯାହା ହେଉ ବହୁତ କଷ୍ଟର ସହିତ ଆମ ସ୍ଥାନୀୟ ଲୋକମାନେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହି ବର୍ଷ ଠାକୁର ଆସି ଆମର ଏଠି ବିରାଜମାନ କରିବେ, ଏତିକି ଆମର। ଗତିରାଜ ପାଟନା, ଏକ୍ସ ସରପଞ୍ଚ ଥିଲି, ଏ ରାମାୟଣ ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ ଅଛି। 55 ବର୍ଷ ହେଲା ଆମର ଏ ଅନୁଷ୍ଠାନ, ଆଉ ଏ ଅନୁଷ୍ଠାନ ପ୍ରଭୁଙ୍କ ଦୟରେ ଚାଲିଛି ଏବଂ ଗାଁର ସମୂହ ସହଯୋଗ, ଏରିଆର ସମସ୍ତଙ୍କର ସହଯୋଗରେ ଆଜି ଏ ଜାଗାରେ ରାମ ମନ୍ଦିର ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, ସରିବା ଉପରେ ହେଲାଣି। ଆଉ ଖିଚିଙ୍ଗରୁ ପ୍ରଭୁଙ୍କର ମୂର୍ତ୍ତି ଏଇ 2 ମାସ ଭିତରେ ଆସି ଏ ଜାଗାରେ ପ୍ରତିଷ୍ଠା କରାଯିବ। ଏହା ହେଉଛି ଆମର ଗତିରଥପାଟଣା ଗାଁର ପ୍ରଭୁଙ୍କୁ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଆଡ଼ୁ ଆକୁ ଗୋଟେ ଆମର ଆଶୀର୍ବାଦ। ତେଣୁ ଆଜି ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣଙ୍କର ଚ୍ୟାନେଲରେ ଦେଖାଇବା ପାଇଁ ଯାଉଛନ୍ତି, ତେଣୁ ଆପଣମାନଙ୍କ ଚ୍ୟାନେଲକୁ ମୁଁ ଏ ଗାଁ ତରଫରୁ, ରାମାୟଣ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ବା କୃତଜ୍ଞତା ଜଣାଉଛି। ଅନୁଷ୍ଠାନର ପ୍ରଚେଷ୍ଟାରେ ଏକ ଭବ୍ୟ ଶ୍ରୀରାମଙ୍କର ମନ୍ଦିର ଗଢ଼ା କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଅଳ୍ପ ଦିନରେ ପ୍ରଭୁଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବାକୁ ଯାଉଛି।